ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଚାଲନ୍ତୁ ଆଜି ସକାଳର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟରେ ହେବନି ବିଦ୍ୟୁତ କାଟ। ଗୃହରେ ଏ ନେଇ ଉତ୍ତର ରଖିଛନ୍ତି ମନ୍ତ୍ରୀ। କହିଛନ୍ତି, ଆମ ସରକାରରେ ବିଦ୍ୟୁତ କାଟ ବିଲକୁଲ ନାହିଁ। ଯଦି କୌଣସି ସଂସ୍ଥା ଅଫିସର ବିଦ୍ୟୁତ କାଟ କରିବେ, ତେବେ ତୁରନ୍ତ ନିଆଯିବ କାର୍ଯ୍ୟାନୁଷ୍ଠାନ। ଗୋଟିଏ ପଟେ ମନ୍ତ୍ରୀ କହୁଛନ୍ତି ରାଜ୍ୟରେ ବିଜୁଳି କାଟ ହେବ ନାହିଁ, ହେଲେ ଗ୍ରାଉଣ୍ଡରେ କିନ୍ତୁ ଚିତ୍ର ଭିନ୍ନ। କାରଣ ଖରାଦିନ ଆରମ୍ଭରୁ ହିଁ ଅନେକ ସମୟରେ ବିଜୁଳି କାଟ ହେଉଥିବାର ଚିତ୍ର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବରରେ, ରେକର୍ଡ ଭାଙ୍ଗିଲା ସୁନା ଦର, ଛୁଇଁଲା 90,000। ଆଜି ପୁଣି ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 90,000 ଛୁଇଁଛି ସୁନା ଦର। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 90,000 ଟଙ୍କା ରହିଥିଲା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 82,500 ଟଙ୍କାକୁ ପହଞ୍ଚିଛି। ସେହିପରି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 90,000 ଟଙ୍କା ହୋଇଛି। ଏହା ସହିତ 22 କ୍ୟାରେଟ୍ ସୁନାର ମୂଲ୍ୟ 82,500 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର, ମାଟ୍ରିକ ପିଲାଙ୍କ ପାଇଁ ବଡ଼ ଖବର। କାରଣ ମାଟ୍ରିକ ପରୀକ୍ଷା ଖାତା ଦେଖା ମାର୍ଚ୍ଚ 19 ଅର୍ଥାତ ଆଜିଠାରୁ ଆରମ୍ଭ ହେବ। ରାଜ୍ୟର 11,800 ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନରେ ନିୟୋଜିତ ହୋଇଛନ୍ତି। ସେପଟେ 51ଟି ମୂଲ୍ୟାୟନ କେନ୍ଦ୍ରରେ ସବଜେକ୍ଟିଭ ଉତ୍ତର ଖାତା କଡ଼ା ସୁରକ୍ଷା ବ୍ୟବସ୍ଥାରେ ପହଞ୍ଚିଛି। ମୂଲ୍ୟାୟନ ବ୍ୟବସ୍ଥାରେ ସ୍ୱଚ୍ଛତା ବଜାୟ ରଖିବା ଓ ତ୍ରୁଟିଶୂନ୍ୟ କରିବା ଲାଗି ବୋର୍ଡ କର୍ତ୍ତୃପକ୍ଷ ସୋମବାର 30 ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ସହିତ ସମୀକ୍ଷା ବୈଠକ କରିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ବ୍ୟାପିଲା ହ୍ୟୁମାନ କରୋନା ଭାଇରସ। କୋଲକାତାର ଗରିଆ ଅଞ୍ଚଳରେ ଜଣେ 45 ବର୍ଷ ବୟସ୍କା ମହିଳା ହ୍ୟୁମାନ କରୋନା ଭାଇରସ HKU1ରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ମହିଳା ଜଣକ ଗତ 15 ଦିନ ଧରି ଜ୍ୱର, ଖାସ ଏବଂ ଥଣ୍ଡା ଅଭିଯୋଗ କରିଥିଲେ। ପରେ ତାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କ ଅବସ୍ଥା ସ୍ଥିର ଥିବା ଡାକ୍ତରମାନେ କହିଛନ୍ତି। ପରବର୍ତ୍ତୀ ଖବର, ପଞ୍ଚାୟତିରାଜ ମନ୍ତ୍ରୀଙ୍କ ବଡ଼ ବୟାନ। ଏଣିକି ପାନୀୟ ଜଳ ପ୍ରକଳ୍ପ କାମରେ ଠିକା କମ୍ପାନୀ ବିଳମ୍ବ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ, ସଙ୍ଗେ ସଙ୍ଗେ ହେବ ଏଫଆଇଆର୍। ରାଜ୍ୟରେ ଚାଲିଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ସେପଟେ ପ୍ରକଳ୍ପ ଧୀମା ଗତିରେ ଚାଲୁଥିବା କହି କେବେ ପ୍ରତି ଘରକୁ ପାଇପ୍ ଯୋଗେ ପାଣି ପହଞ୍ଚିବ ବୋଲି ପ୍ରଶ୍ନ କରିଥିଲେ ବିଜେଡି ବିଧାୟକ ରମେଶ ବେହେରା। ଆଉ ଏହାର ଉତ୍ତରରେ ପାନୀୟ ଜଳ ସମସ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଧୀମା ହେବାର କାରଣ କହି ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। କାରଣ ସରକାରୀ କର୍ମଚାରୀଙ୍କ ବିରୋଧରେ ଭିଜିଲାନ୍ସ ମାମଲା ବିଚାରାଧୀନ ଥିଲେ ବା କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲେ ମଧ୍ୟ ତାଙ୍କୁ ଅବସର ପରେ ବକେୟା ଛୁଟିର ଦରମା ମିଳିବ। ବକେୟା ଛୁଟିର ଦରମା ପାଇବା ପାଇଁ ତାଙ୍କ ଆବେଦନକୁ ମାମଲା ଆଳରେ ଆଗ୍ରହ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ତ୍ରିଶୂଳିଆ ନୁହେଁ, କଟକ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ। ଏ ନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପୂର୍ବ ସରକାର ଯେଉଁ ମେଟ୍ରୋର ପରିକଳ୍ପନା କରିଥିଲେ ତ୍ରିଶୂଳିଆ ପର୍ଯ୍ୟନ୍ତ, ତାହାର କାର୍ଯ୍ୟକ୍ଷମ ନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ମନ୍ତ୍ରୀ ଆହୁରି କହିଛନ୍ତି ଯେ ରାଜ୍ୟରେ ମେଟ୍ରୋ ପ୍ରକଳ୍ପର ଆବଶ୍ୟକତା ରହିଛି। ଏୟାରପୋର୍ଟରୁ ତ୍ରିଶୂଳିଆ ପର୍ଯ୍ୟନ୍ତ କରାଯାଇଥିଲା, ଏହା କେତେ ଦୂର ଯୁକ୍ତିଯୁକ୍ତ? ଲୋକେ ତ୍ରିଶୂଳିଆ ପର୍ଯ୍ୟନ୍ତ ଯାଇ କରିବେ କ'ଣ? କଟକ ପର୍ଯ୍ୟନ୍ତ ଯିବାର ଆବଶ୍ୟକତା ରହିଛି, ସେହିଭଳି ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ଯିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ 90,614 ପ୍ରକଳ୍ପକୁ ମିଳିଛି ଅନୁମୋଦନ। ସେପଟେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରାୟ 25,000 ପ୍ରକଳ୍ପ ଏପର୍ଯ୍ୟନ୍ତ ଆରମ୍ଭ ହେବାକୁ ବାକି ଅଛି। ଓଡ଼ିଶା ପଞ୍ଚାୟତିରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ ମଙ୍ଗଳବାର ରାଜ୍ୟ ବିଧାନସଭାରେ ଏହି ସୂଚନା ଦେଇଛନ୍ତି। ଅନ୍ୟପଟେ ବିଧାୟକ ବ୍ୟାମକେଶ ରାୟଙ୍କ ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ ଏହି ଯୋଜନାରେ ମୋଟ 90,624 ପ୍ରକଳ୍ପକୁ ଅନୁମୋଦନ କରାଯାଇଛି ଏବଂ ବିଭିନ୍ନ ପର୍ଯ୍ୟାୟରେ କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ସହିତ ମିଶି ସରକାର ଧରିବେ ଡିଜିଟାଲ ଚୋର। ସେପଟେ ଟେଲିକମ୍ ବିଭାଗ ଏବଂ ହ୍ୱାଟ୍ସଆପ୍ ଅନଲାଇନରେ ଠକେଇ ଏବଂ ସ୍ପାମ୍ ବିରୁଦ୍ଧରେ ସୁରକ୍ଷା ଅଭିଯାନ ଚଳାଇବା ଲାଗି ହାତ ମିଶାଇଛି। ଏହି ପାର୍ଟନରସିପ୍ ଅନୁଯାୟୀ ଟେଲିକମ୍ ବିଭାଗ ଏବଂ ହ୍ୱାଟ୍ସଆପ୍ ସନ୍ଦିଗ୍ଧଙ୍କୁ ଚିହ୍ନିବା ଲାଗି ନାଗରିକଙ୍କୁ ଶିକ୍ଷିତ କରିବା ପାଇଁ ମିଶିକି କାମ କରିବେ। ତେବେ ଅଫିସିଆଲ ବିବୃତ୍ତି ମୁତାବକ ଟେଲିକମ୍ ବିଭାଗ ଅନଲାଇନ୍ ଠକେଇ ଏବଂ ସ୍ପାମ୍ ବିରୁଦ୍ଧରେ ମେଟାର ସୁରକ୍ଷା ଅଭିଯାନ ଘୋଟାଲେ ସେ ବଚାଓର ବିସ୍ତାର କରିବା ଲାଗି ହ୍ୱାଟ୍ସଆପ୍ ସହିତ ସାମିଲ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମେଡିକାଲ କ୍ଷେତ୍ରରେ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇବାର ସ୍ୱପ୍ନ ଦେଖୁଥିବା ପ୍ରାର୍ଥୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। କାରଣ national board of examination in medical sciences NBEMS NEET PG 2025 ପରୀକ୍ଷା ପାଇଁ ତାରିଖ ଘୋଷଣା କରିଛି। ଏହି ପରୀକ୍ଷା ଜୁନ 15 2025 ରବିବାର ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ପ୍ରଥମ ଶ୍ରେଣୀରେ ପ୍ରବେଶ ପାଇଁ ସର୍ବନିମ୍ନ ବୟସ ସୀମା ଧାର୍ଯ୍ୟ କଲେ ସରକାର। ଓଡ଼ିଶା ସରକାର 2025-26 ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି NEP 2020 କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାର ଏକ ଅଂଶ ସ୍ୱରୂପ ପ୍ରଥମ ଶ୍ରେଣୀର ପ୍ରବେଶ ପାଇଁ ସର୍ବନିମ୍ନ ବୟସ 6 ବର୍ଷ କିମ୍ବା ତାଠାରୁ ଅଧିକ ଧାର୍ଯ୍ୟ କରାଯାଉଛି। ଛାତ୍ରଛାତ୍ରୀଙ୍କ ସାମଗ୍ରିକ ଶୈକ୍ଷିକ ବିକାଶ ସୁନିଶ୍ଚିତ କରିବା ପାଇଁ ଶିକ୍ଷାବିତ୍ ଏବଂ ବିଶେଷଜ୍ଞଙ୍କ ସହ ପରାମର୍ଶ ପରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜରୁରୀକାଳୀନ ପ୍ରସ୍ତୁତି ବୈଠକ ଡାକିଛନ୍ତି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ନେଇ ଆଜି ସନ୍ଧ୍ୟାରେ ସମୀକ୍ଷା କରିବେ। କେମିତି ହିଟ୍ ୱେଭ୍କୁ ମୁକାବିଲା କରାଯାଇପାରିବ, ସେଥିପାଇଁ ରଣନୀତି ଚୂଡ଼ାନ୍ତ ହେବ। ଉପସ୍ଥିତ ରହିବେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସହିତ ପାଣିପାଗ ବିଜ୍ଞାନୀ ଓ ବରିଷ୍ଠ ଅଧିକାରୀ। ସେପଟେ ସନ୍ଧ୍ୟା 5ଟାରେ ଲୋକସଭା ଭବନରେ ବସିବ ଏହି ବୈଠକ। ଏନେଇ ପୂର୍ବରୁ ପ୍ରସ୍ତୁତିର ସମୀକ୍ଷା କରିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ 23 ଯାଏଁ କାଳବୈଶାଖୀ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗ୍ରୀଷ୍ମ ଲହର ସହିତ କାଳବୈଶାଖୀର ଆଶଙ୍କା ରହିଛି। ଆସନ୍ତା ମାର୍ଚ୍ଚ 23 ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ଝାରସୁଗୁଡ଼ା ଓ ବୌଦ୍ଧରେ ଗ୍ରୀଷ୍ମ ଲହର ଅନୁଭୂତ ହେବ। ତେଣୁ ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ବଲାଙ୍ଗୀର, ସୁନ୍ଦରଗଡ଼, ଅନୁଗୁଳ ଓ କଳାହାଣ୍ଡି ଜିଲ୍ଲାକୁ ତାତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିଲା ବେଳେ କେନ୍ଦୁଝର ଓ ମୟୂରଭଞ୍ଜରେ ଝଡ଼ ବର୍ଷାର ଆଶଙ୍କା ରହିଛି। ପରବର୍ତ୍ତୀ ଖବରରେ, ଗାଜାରେ ଏୟାର ଷ୍ଟ୍ରାଇକ୍, 300ରୁ ଅଧିକ ଲୋକଙ୍କ ମୃତ୍ୟୁ। ଗାଜାରେ ହମାସର ଆଡ୍ଡା ଉପରେ ବିମାନ ଆକ୍ରମଣ କରାଯାଇଛି, ଯେଉଁଥିରେ 300ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ନେଇ ସୂଚନା ରହିଛି। ମଙ୍ଗଳବାର ଦିନ ଇସ୍ରାଏଲ ସେନା ଦାରାରେ ଏପରି ସ୍ଥାନଗୁଡ଼ିକରେ ଚଢ଼ାଉ କରାଯାଇଥିଲା, ଯେଉଁଠାରେ ପଦଚ୍ୟୁତ ସିରିଆ ରାଷ୍ଟ୍ରପତି ବସର ଅଲ ଆସାଦଙ୍କ ବାହିନୀର ଅସ୍ତ୍ରଶସ୍ତ୍ର ଗଚ୍ଛିତ ଥିବା ନେଇ ସୂଚନା ରହିଥିଲା। ତେଣୁ ମାର୍ଚ୍ଚ 17 ତାରିଖରେ ଇସ୍ରାଏଲ ଗାଜା, ଲେବାନନ ଏବଂ ସିରିଆ ଉପରେ ବିମାନ ଆକ୍ରମଣ କରିଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଦଳିଲା ଟ୍ରାଫିକ ନିୟମ, 10 ଗୁଣା ବଢ଼ିବ ଜରିମାନା। ଭାରତ ସରକାର 1 ମାର୍ଚ୍ଚ 2025ରୁ ଟ୍ରାଫିକ ନିୟମକୁ କଡ଼ାକଡ଼ି କରିଦେଇଛନ୍ତି। ନୂଆ ଟ୍ରାଫିକ ନିୟମ ଲାଗୁ ହେବା ପରେ ଅନେକ ମାମଲାରେ ଜରିମାନା 10 ଗୁଣା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ସୂଚନା ଅନୁସାରେ ନିଶାସକ୍ତ ହୋଇ ଗାଡ଼ି ଚଳାଇଲେ ପୂର୍ବରୁ ଜରିମାନା 10,000 ଟଙ୍କା କିମ୍ବା 6 ମାସ ଜେଲ୍ ଦଣ୍ଡ ଥିଲା। ବାରମ୍ବାର ଅପରାଧ କଲେ 15,000 ଟଙ୍କା ଜରିମାନା ଓ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ସେହିପରି ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର କଲେ ଜରିମାନା 500 ଟଙ୍କାରୁ ବୃଦ୍ଧି ପାଇ 5,000 ଟଙ୍କା ହୋଇଯିବ। ଏହା ସହିତ ବିନା ହେଲମେଟରେ ଗାଡ଼ି ଚଳାଇଲେ ପୂର୍ବରୁ 100 ଟଙ୍କା ଜରିମାନା ଲାଗୁଥିଲା, କିନ୍ତୁ ଏବେ 1000 ଟଙ୍କା ଜରିମାନା ଲାଗିବ ଏବଂ ଲାଇସେନ୍ସ 3 ମାସ ପାଇଁ ନିଲମ୍ବିତ କରିଦିଆଯିବ। ଆଉ ସିଟ୍ ବେଲ୍ଟ ନ ପିନ୍ଧିଲେ ମଧ୍ୟ 1000 ଟଙ୍କାର ଜରିମାନା ଲାଗିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 4 ଦିନ ବ୍ୟାଙ୍କ ରହିବ ବନ୍ଦ, 24 25ରେ ଧର୍ମଘଟ। ମାର୍ଚ୍ଚ 24 25 ତାରିଖରେ ବ୍ୟାଙ୍କ କର୍ମଚାରୀ ଧର୍ମଘଟ କରିବାକୁ ଯାଉଛନ୍ତି। ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ୍ ସହିତ ଆଲୋଚନା ବିଫଳ ହେବା ପରେ United forum of bank union UFBY March 14 ଏବଂ 25ରେ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛି। ସେପଟେ UFBY 9 ଦଫା ଦାବି ନେଇ ଧର୍ମଘଟ ଡାକରା ଦିଆଯାଇଥିବା ଜଣାପଡ଼ିଛି। ସେପଟେ ମାର୍ଚ୍ଚ 22 ଓ 23 ଛୁଟି ଥିବାରୁ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାନଦୀ ଅବବାହିକାରେ ନିର୍ମାଣ ହେବ 7ଟି ବ୍ୟାରେଜ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ନେଇଛନ୍ତି। ଏହି ସମ୍ପର୍କରେ ଉଦୟପୁରରେ ହୋଇଥିବା ବୈଠକରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ଓ କମିଶନର ଉପସ୍ଥିତ ରହି ଆଲୋଚନା କରିଛନ୍ତି ବୋଲି ଆଜି ବିଧାନସଭାରେ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାୟକ। ପରବର୍ତ୍ତୀ ଖବର, ଭୂପୃଷ୍ଠକୁ ଫେରୁଛନ୍ତି ସୁନିତା ୱିଲିୟମ୍ସ। ହୃଦୟସ୍ପର୍ଶୀ ପତ୍ର ଲେଖି ଶୁଭେଚ୍ଛା ଜଣାଇଲେ PM Modi. ଦୀର୍ଘ 9 ମାସର କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସ ପୃଥିବୀକୁ ଫେରୁଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁନିତାଙ୍କ ପାଇଁ ଏକ ହୃଦୟସ୍ପର୍ଶୀ ପତ୍ର ଲେଖି ପଠାଇଛନ୍ତି। PM Modi ଲେଖିଥିବା ପତ୍ରରେ ସୁନିତାଙ୍କର ଏହି ଅସାଧାରଣ ମହାଜାଗତିକ ଅବଦାନ ପାଇଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏହା ସହିତ ସେ ଫେରିବା ପରେ ଭାରତକୁ ବୁଲି ଆସିବା ପାଇଁ ନିମନ୍ତ୍ରଣ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଶସ୍ତା ହେଲା ଚାହିଦାପୂର୍ଣ୍ଣ ମଧୁମେହ ଔଷଧ, 60 ଟଙ୍କା ବଦଳରେ 6 ଟଙ୍କାରେ ମିଳିବ। ମାର୍ଚ୍ଚ 11 ତାରିଖରେ ବୋହରିଂରେ ଇଙ୍ଗେଲହାଇମ୍ ପେଟେଣ୍ଟର ମିଆଦି ଶେଷ ହେବା ପରେ ଲୋକପ୍ରିୟ ମଧୁମେହ ଔଷଧ ଏମ୍ପାଗ୍ଲିଫ୍ଲୋଜିନର ଜେନେରିକ୍ ଭର୍ସନ ଏବେ ବଜାରକୁ ଆସିଛି। ଜର୍ମାନ ଔଷଧ କମ୍ପାନୀ ଏହାକୁ ଜାର୍ଡିଆନ୍ସ ବ୍ରାଣ୍ଡ ନାମରେ ବିକ୍ରି କରୁଛି। ତେବେ କମ୍ପାନୀ ଅନୁଯାୟୀ ଏମ୍ପାଗ୍ଲିଫ୍ଲୋଜିନର ମୂଲ୍ୟ ଯାହା ପୂର୍ବରୁ ପ୍ରତି ଟାବଲେଟ୍ ପାଇଁ 60 ଟଙ୍କା ଥିଲା, ଏବେ ତାହା ମାତ୍ର 6 ଟଙ୍କା ରହିଛି। ଏନେଇ ମ୍ୟାନକାଇଣ୍ଡ ଫାର୍ମାର ଉପାଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ରାଜୀବ ଜୁନେଜା କହିଛନ୍ତି।